ଆଜିର 20ଟି ସାଧୁବାଣୀ ନାରୀ ଓ ପୁରୁଷ ଉଭୟ ନିଶ୍ଚିତ ଏହି ବାଣୀକୁ ଶୁଣନ୍ତୁ। ରବିବାର ଦିନ ବେଲଗଛ ମୂଳରେ ଧୂପ ଜଳାନ୍ତୁ, ନାଲି ରଙ୍ଗର ଫୁଲ ରଖି ପୂଜା ଏବଂ ପ୍ରଦକ୍ଷିଣ କରନ୍ତୁ। ଏପରି ସାତଟି ରବିବାର କରିବା ଦ୍ୱାରା ମନସ୍କାମନା ନିଶ୍ଚିତ ପୂରଣ ହୁଏ। ପୂଜାରେ ତମ୍ବା ବାସନ ବ୍ୟବହାର କଲେ ଶୁଭ ଫଳ ମିଳିଥାଏ ଏବଂ ସୂର୍ଯ୍ୟଙ୍କୁ ପାଣି ଦେବା ବେଳେ ଆଙ୍ଗୁଳିରେ ତମ୍ବା ମୁଦିଥିଲେ ଶୁଭ ଫଳ ମିଳିଥାଏ। ଗାଈ ଖୁରାର ଧୂଳି, ଧାନର ଧୂଳି, ଭଣଜା ପାଦର ଧୂଳି ଘରେ ପଡ଼ିଲେ ଶୁଭ ହୋଇଥାଏ। ଗୋମାତା, ଅଗ୍ନି ଏବଂ ଛୋଟ ଛୁଆ ଏହି ତିନି ଜଣଙ୍କୁ କେବେ ପାଦରେ ଆଘାତ କରନ୍ତୁ ନାହିଁ। ସେଓ ସହିତ ଅଳ୍ପ ଲୁଣ ମିଶାଇ କିଛି ଦିନ ଖାଇବା ଦ୍ୱାରା ମୁଣ୍ଡବିନ୍ଧା ରୋଗ ଭଲ ହୋଇଥାଏ। ଗରୁଡ଼ ଚିତ୍ର ଥିବା ଘଣ୍ଟି ଠାକୁର ଘରେ ବାଜିଲେ ଅଗ୍ନିଚୋର ଓ ବ୍ରଜର ଭୟ ହୋଇନଥାଏ। ଶନିଦେବଙ୍କ ମୂର୍ତ୍ତି ଘରେ ରଖି ପୂଜା କରନ୍ତୁ ନାହିଁ। ପ୍ରତି ସୋମବାର ଦିନ ଧଳା ମନ୍ଦାର ଭଗବାନ ଶିବଙ୍କୁ ଅର୍ପଣ କଲେ ଘରକୁ ଅଶୁଭ ଶକ୍ତି ପ୍ରବେଶ କରିପାରେ ନାହିଁ। ଘର ପାଖରେ କଇଁଆ ଗଛ, ତାଳ ଗଛ ଏବଂ ବାଉଁଶ ଗଛ ରଖନ୍ତୁ ନାହିଁ, ଏହା ଅଶୁଭ ହୋଇଥାଏ। ଭୋଜନ ଘରର ଉତ୍ତର ଦିଗ କାନ୍ଥରେ ଦୁଇଟି ମାଛର ଚିତ୍ର କିମ୍ବା ମାଛର ମୂର୍ତ୍ତି ରଖନ୍ତୁ। ଶରୀର ସୁସ୍ଥ ରହିବା ସହିତ ଅଶାନ୍ତି ଦୂର ହୋଇଥାଏ। ଯଦି ମାନସିକ ଅଶାନ୍ତି ଭୋଗ କରୁଛନ୍ତି ତେବେ ଦୁଇଟି ବାଉଁଶରେ ତିଆରି ବଂଶୀକୁ ଡ୍ରଇଂ ରୁମ୍ରେ ସଜାଇ ରଖନ୍ତୁ। ଦୀପାବଳି ଦିନ ଯଦି ଘରେ ପାଖରେ ପେଚା ଦେଖନ୍ତି, ବିଲେଇ ଘରେ ପଶି କ୍ଷୀର ପିଏ ଏବଂ ରାତିରେ ଘରେ ମୂଷା ବା ଚୁଚୁନ୍ଦ୍ରା ଦେଖିଲେ ତେବେ ଜାଣନ୍ତୁ ମା ଲକ୍ଷ୍ମୀଙ୍କ ଆଗମନ ହୋଇଛି। ଗାଧୋଇବା ବେଳେ ପାଲଟା ଲୁଗାରୁ ଝରୁଥିବା ପାଣି କୌଣସି ବ୍ୟକ୍ତି ଉପରେ ପଡ଼ିଲେ ତାହା ଅମଙ୍ଗଳ ହୋଇଥାଏ, ଏଥିପ୍ରତି ସତର୍କ ହେବା ଆବଶ୍ୟକ। ଅସଲି ମହୁ ଚିହ୍ନିବାର ଉପାୟ, ପ୍ରଥମ ସାଧା କାଗଜରେ ରଖିଲେ ଛାପା ହୁଏ ନାହିଁ। ଦ୍ୱିତୀୟ ସଳିତାରେ ଲଗେଇ ଜାଳିଲେ ତାହା ଚଡ଼ଚଡ଼ ନ ହୋଇ ଭଲସେ ଜଳିବ। ତୃତୀୟ ଆଖିରେ ଲଗାଇଲେ ଆଖି ପୋଡ଼ିବ ନାହିଁ, କୁକୁରକୁ ଦେଲେ ସେ ଖାଇବ ନାହିଁ। ପୂର୍ଣ୍ଣିମା, ଅମାବାସ୍ୟା, ସଂକ୍ରାନ୍ତି, ଏକାଦଶୀ, ଜନ୍ମଦିନ ଏବଂ ପିଣ୍ଡଦାନ ହୋଇଥିବା ଦିନରେ କେବେ ବି ଚୁଟି ଏବଂ ଦାଢ଼ି କାଟନ୍ତୁ ନାହିଁ। ରାତିରେ ଶୋଇବା ବେଳେ ଆଇନାକୁ ଖୋଲା ନ ଛାଡ଼ି ଏକ କଳା କପଡ଼ା ଦ୍ୱାରା ଘୋଡ଼ାଇ ଦିଅନ୍ତୁ। ଲାଜକୁଳି ଗଛର ଚେର ନିଜ ପାଟିରେ ଏବଂ ଅଣ୍ଟାରେ ରଖିଲେ ମହୁମାଛି ଆପଣଙ୍କର କୌଣସି କ୍ଷତି କରିପାରେ ନାହିଁ। ଯଦି ରାତିରେ ଆପଣ ପାଚିଲା ଆମ୍ବ ଖାଇବା ସ୍ୱପ୍ନ ଦେଖନ୍ତି ତାହେଲେ ଜାଣନ୍ତୁ ବହୁତ ଶୀଘ୍ର ଆପଣଙ୍କୁ ଶୁଭଫଳ ମିଳିବାର ଅଛି। ଗୁରୁବାରରେ ଲିମ୍ବ, ଶନିବାରରେ କ୍ଷୀର, ରବିବାରରେ ଗୁଡ଼, ମଙ୍ଗଳବାରରେ ମୂଳା ଏବଂ ବୁଧବାରରେ ଆଖୁ କେବେ ବି ଖାଇବା ଉଚିତ ନୁହେଁ। ରାତିରେ ପିତା, ଦହି, ଶାଗ ଖାଇବେ ନାହିଁ ଏବଂ ପଉଡ଼ ପାଣି ପିଇବେ ନାହିଁ, ଏହା ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ଅଟେ। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର 20ଟି ସାଧୁବାଣୀ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ତାହେଲେ ନିଶ୍ଚିତ ଏ ଭିଡ଼ିଓକୁ ଲାଇକ୍ ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ।